तो आज विषय हूँ कौन अम्ल क्षार और लवण। तो आम दैनंदिन जीवन में आम बहुत प्रकार पदार्थ व्यवहार करूँ जमी लेंबू हाँ चीनी लुण तेतुड़ी जो खटा हाँ आउ विनेगार हाँ विनेगार गोटे प्रकार पानी प्रकार जिनस जोटा कि व्यवहार करती कौटी देखी थी आम जो फास्टफुड दुकान विनेगार पकाती टिके टिके हाँ गोटे खटाया पदार्थ से हाँ सबू स्वाद सामान चीनी आमको मीठा लगे लुण आमको लुणिया लगे तेतुड़ीटा आमको खटा लगे हाँ तेना प्रत्येक जिनसर प्रत्येक पदार्थर स्वाद अलग अलग प्रकार हाँ तेणु स्वाद नहीं कि अच्छे पदार्थर दि भेद अच्छे गोटे हूँ अम्ल आ गोटे हूँ क्षार तले जो पदार्थर जो पदार्थर स्वाद है खटा बा पाटी को आम जी खटा लगे ताकू कहते अम्ल जमी कौन अम्ल गोटे लाटिन शब्द रु आ प्रत्येक वैज्ञानिक किंबा गाणितिक शब्द अधिकांश आसंती से किसी लाटिन शब्द हो किंबा ग्रीक शब्द हो किंबा इटालिक शब्द हो यूर आसी था हाँ तेणु ये जो अम्ल बोली जो शब्दा गोटे लाटिन वर्ड बा लाटिन शब्द एसिड्स आसीड्स रु आसी जार अर्थ हूँ कौन खटा आसीड्स अर्थ हूँ खटा हाँ किंतु खाइबा सोडार स्वाद खटा या नु खाइबा सोडाटा आम पार्टी को खारिया लगे आम कहते हाँ जो वर्षा जल पड़े ताको से भी आमको खारिया लगे आम जानते तेणु से जो खारिया लगे ताको आम दीजागे जो दीटा आंगुठे नहीं कि से जो खाइबा सोडा को घसवा देखिए आम हाथ को जो साबुन फेण भाया लगे हाँ तेणु से जो प्रबल पदार्थ को कहते क्षार ताल ये दु प्रकार होगा जोटा आम पटिक खटा लगे सेटा है अम्ल जोटा आम पटी को खारिया लगे सेटा है क्षार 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 पदार्थ कौन हुए क्षारक पदार्थ गुड़ा हाँ हाथ में साबुन हुआ चिकन भाया लगे आम जो साबुन गुंड भाया जो चिकन भाया लगे तो ये तो गोटे कथा गला जो स्वाद जापारे आम कहले जो खटा लगे अम्ल जो खटा न लगे से क्षार कितु तापर कि अम्ल अच्छी केमी जाणवा गोटे हूँ एसीटिक अम्ल एसीटिक एसीड बोली जोटा कहते एसीटिक अम्ल हाँ तार से हूँ कौन ताको कहते भिनेगार वैज्ञानिक ना हूँ एसीटिक एसीड बा एसीटिक अम्ल हाँ पिंपुड़ी कामुड़ दे पिंपुड़ी जब कामुड़ दे आम किसी समय कुंडेला भाया लगे से जगह जल्ला भाया टे लगे पिंपुड़ी हूँ मऊमाछ मई मऊमाछ हो बड्री हो सब कामुड़े आम यह जगह टी समय कहीं थाए गोटे प्रकार अम्ल से कहते फॉर्मिक एसिड कौन कहते फॉर्मिक एसिड आउ गोटे आसला कौन साइट्रिक एसिड बा साइट्रिक अम्ल कौन था लेंबू आउ कौन कमलें थाए लाक्टिक अम्ल थाए आम दही से दहीटा पाटिक भी खटा लगे तेनाली गोटे प्रकार अम्ल रही लाक्टिक अम्ल आउ कौन थाए पालंग अम्ल थाए हाँ ऑक्सालिक एसिड ऑक्सालिक एसिड बा ऑक्सालिक अम्ल थाए कौरे आम पालंग शागरे आउ आस्कर्बिक अम्ल थाए अंलें हाँ जोटा कि विटामिन सी अधिका परिमाण में मिली थाए तापर आसला टार्टारिक अम्ल थाए कौट तेतुली अंगुरु हाँ आउ कंचा आंब आदि थाए टार्टारिक एसिड सेमती किसी क्षार अच्छे जमी एसीड है आमर अम्ल गुड़ा ना सेमती हाइड्रोक्साइड हूँ क्षार गुड़िकर ना हाइड्रोक्साइड आसे कैल्शियम कैल्शियम हाइड्रोक्साइड है चून पा आमोनियम हाइड्रोक्साइड है काच सफा करवा द्रवण सोडियम हाइड्रोक्साइड है साबुन हाँ आउ पोटासीयम हाइड्रोक्साइड साबुन में व्यवहार हुए हाँ आउ मैग्नीशियम हाइड्रोक्साइड हूँ प्रति अम्ल बटिका गोटे प्राय मानने आंटी आंटासीड जोटा कहते हैं हाँ प्रति अम्ल आंटासीड तेणु प्राकृतिक सूचक कौन नेचुराल इंडिकेटर प्राकृतिक उत्स कौन जोड़ा तो आम पार्टी को लगेगा खटा से आम जाणीगले कि जोड़ा पार्टी की जमापड़े ना ताकूम जाना कि प्राकृतिक उत्स अच्छी जहाद्वारा कि आम जाना लिटमस बोली गोटे कागज अच्छी जो कागज दे कि आम जापर एटा अम्ल कि क्षार हाँ तो से जो लिटमसटा से बना जाए कौन लाइकन रु प्रस्तुत हुए कौन लाइकन पाति तो जल रे यार अम्लीय द्रव्य मिसेले रंग नाली आउ
କ୍ଷାରିଆ ଦ୍ରବଣରେ ମିଶାଇଲେ ରଙ୍ଗ ନୀଳ ରଙ୍ଗ ହୋଇଯିବ, ଅମ୍ଳ ହେଲେ ନାଲି ଲିଟମସ୍ କାଗଜ ହୋଇଯିବ, ଆଉ କ୍ଷାର ହେଲେ ନୀଳ ରଙ୍ଗ ହୋଇଯିବ। ତେଣୁ ସେ ଯେଉଁ କାଗଜକୁ କହନ୍ତି ଲିଟମସ୍ କାଗଜ ବୋଲି, ନାଲି ଲିଟମସ୍ କାଗଜ ଆଉ ନୀଳ ଲିଟମସ୍ କାଗଜ, ଦୁଇ ପ୍ରକାର କାଗଜ ରହିଛି, ଗୋଟେ ନାଲି ଲିଟମସ୍, ଗୋଟେ ହେଉଛି ନୀଳ। ହଁ, ତେବେ ହଳଦୀ, ଇଏ ଗଲା ଲିଟମସ୍ କାଗଜ। ଲିଟମସ୍ କାଗଜ ମାନେ ନାଲିଟା ଯଦି ନୀଳ ହୋଇଗଲା ସେଇଟା ହେଇଗଲା କ'ଣ, କ୍ଷାର। ଯଦି ନୀଳଟା ନାଲି ହେଇଗଲା ଏଇଟା ହେଇଗଲା ଆମର ଅମ୍ଳ। ଏବେ ଆସିବା ହଳଦୀ କତିକି। ହଳଦୀ କ'ଣ, ହଳଦୀ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ହଳଦୀକୁ ମଧ୍ୟ ଗୋଟେ ପ୍ରାକୃତିକ, ଯେମିତି ନାଲି ଲିଟମସ୍ କାଗଜକୁ ବା ଲିଟମସ୍ କାଗଜକୁ ଆମେ ବ୍ୟବହାର କଲେ ଅମ୍ଳ କ୍ଷାର ଜାଣିବା ପାଇଁ, ସେମିତି ହଳଦୀକୁ ବ୍ୟବହାର କରନ୍ତି ଆମର ଅମ୍ଳ କ୍ଷାର ଜାଣିବା ପାଇଁ। କ୍ଷାରୀୟ ଦ୍ରବଣରେ ମିଶିଲେ ହଳଦିଆ ରଙ୍ଗ ବଦଳି ଯାଇକି ନାଲି ହୋଇଯିବ। ଯଦି କ୍ଷାରୀୟ ଦ୍ରବଣରେ ମିଶିଲା ହଳଦୀଟା ତାହେଲେ ସେ ନାଲି ହୋଇଯିବ। ହଁ, ଆଉ ଯଦି ହଳଦୀଟାକୁ ଆମେ କେଉଁଥିରେ ମିଶାଇବା, ଅମ୍ଳରେ ମିଶାଇବା, ତାହେଲେ ତା'ର ରଙ୍ଗ କ'ଣ ହେବ, ପରିବର୍ତ୍ତନ ହେବ ନାହିଁ। ତାପରେ ଆସିବା ମନ୍ଦାର ଫୁଲ। ଆଚ୍ଛା, ମନ୍ଦାର ଫୁଲ ଆମେ ଜାଣିଛନ୍ତି ଆମ ଦୈନନ୍ଦିନ ଜୀବନରେ, ଇଏ ବି ଗୋଟେ ପ୍ରାକୃତିକ ଉତ୍ସ। ମନ୍ଦାର ଫୁଲ ପାଖୁଡ଼ାରୁ ଗୋଟେ ଦ୍ରବଣ ପ୍ରସ୍ତୁତ କରିବା, ମନ୍ଦାର ଫୁଲର ପାଖୁଡ଼ାକୁ ଛିଡ଼େଇ ଆଣିବା, ପାଖୁଡ଼ା ମାନେ ଯେଉଁ ମନ୍ଦାର ଫୁଲର ଯେଉଁ, ହଁ, ସେ ପାଖୁଡ଼ାକୁ ଛିଡ଼େଇ ଆଣିକି ଗୋଟେ ଗ୍ଲାସ୍ରେ ରଖି ଗୋଟେ ପାଣି କରିଦେବା। ହଁ, ପାଣି କରିଦେଲା ପରେ ସେଥିରେ ଆମେ ଅମ୍ଳୀୟ ଦ୍ରବଣ ସହିତ ମିଶିଲେ ସେ କ'ଣ ଗାଢ଼ ପାଟଳ ବା ଗାଢ଼ ପିଙ୍କ ରଙ୍ଗ ହୋଇଯିବ। ହଁ, ଗାଢ଼ ପିଙ୍କ ରଙ୍ଗ ଆଉ ଖାର ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହୋଇଯିବ। ସେଇ ଯେଉଁ ମନ୍ଦାର ଫୁଲର ଯେଉଁ ପାଖୁଡ଼ାରୁ ଯେଉଁ ଦ୍ରବଣଟା ତିଆରି ଥିବ, ଯେଉଁ ମିଶ୍ରଣଟା ତିଆରି ହୋଇଥିବ, ସେଟା ଯଦି ଅମ୍ଳୀୟ ଦ୍ରବଣ ସହ ମିଶିଲା ତାହେଲେ ସେଟା ତା'ର ରଙ୍ଗ ହୋଇଯିବ କ'ଣ, ପିଙ୍କ ରଙ୍ଗ ହୋଇଯିବ, ପୁରା ଗାଢ଼ ପିଙ୍କ ହୋଇଯିବ। ହଁ, ଆଉ ଯଦି କ୍ଷାରୀୟ ଦ୍ରବଣ ସହିତ ମିଶିଲେ ତା'ର ରଙ୍ଗ ସବୁଜ ହୋଇଯିବ। ହଁ, ତେଣୁ ଏଇସବୁ ରହିଲା ଆମର ପ୍ରାକୃତିକ ସୂଚକ, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ଜିନିଷଟି କ'ଣ, ଅମ୍ଳ ନା କ୍ଷାର। ତା'ପରେ ଆଉ ଗୋଟେ ଜିନିଷ ଅଛି, ନ୍ୟୁଟ୍ରାଲାଇଜେସନ୍। ନ୍ୟୁଟ୍ରାଲାଇଜେସନ୍ ମାନେ ପ୍ରଶମନୀକରଣ, ମାନେ ଅମ୍ଳ ଆଉ କ୍ଷାର ଅଛି, ହଁ, ତାକୁ କେମିତି ଆମେ ନ୍ୟୁଟ୍ରାଲ କରିବା। ଆଉ ଯଦି ଅଧିକ ଅମ୍ଳ ହୋଇଗଲା ଖରାପ, କହନ୍ତି ଏସିଡ଼ ହୋଇଗଲା ମୋ ପେଟ, ଏସିଡ଼ ହୋଇଗଲା। ହଁ, ଅଧିକ ପେଟରେ ଅମ୍ଳ ହୋଇଗଲେ ଆମେ ଏସିଡ଼ ହୋଇଯାଏ, ଏସିଡ଼ ହୋଇଗଲା ମାନେ କ'ଣ ଖାଆନ୍ତି, ଆମେ ଆଣ୍ଟାସିଡ଼ ଖାଆନ୍ତି, କାହିଁକି ନ୍ୟୁଟ୍ରାଲାଇଜ୍ କରିବା ପାଇଁ। ଅମ୍ଳ କ୍ଷାର ଧର ଆମେ ଯେମିତି ଇଲେକ୍ଟ୍ରିକ ଯେଉଁ ଜାଗାରେ ଗୋଟେ ଥାଏ ପଜିଟିଭ୍ ପଏଣ୍ଟ, ଗୋଟେ ଥାଏ ନେଗେଟିଭ୍ ପଏଣ୍ଟ, ଯଦି ଜାଗା ପଜିଟିଭ୍ ହୋଇଗଲା କ'ଣ ହେଇଯିବ, ଜଳିଯିବ, ଯଦି ଜାଗା ନେଗେଟିଭ୍ ହେଲା ଜଳିଯିବ। ହଁ, ତେଣୁ ଦୁଇଟା ପେଜ୍ରେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, କାହିଁକି ନ୍ୟୁଟ୍ରାଲ କରିବା ପାଇଁ, ସେଥିଟାକୁ ପ୍ରଶମନୀକରଣ କରିବା ପାଇଁ, ସେମିତି ଅମ୍ଳ କ୍ଷାରଟାକୁ ପ୍ରଶମନୀକରଣ କରାଯାଏ। ହଁ, ଏକ ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଅନ୍ତି, ଦୁଇଟା ଅମ୍ଳ ଆଉ କ୍ଷାର ଦୁଇଟା ମିଶିଲେ କ'ଣ, ନ୍ୟୁଟ୍ରାଲାଇଜ୍ ହୁଅନ୍ତି। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରର କ୍ଷାରୀୟ ପ୍ରକୃତି ମଧ୍ୟ ଲୋପ ପାଇଯାଇଥାଏ। ହଁ, ଏହି ପ୍ରଶମନୀ କ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୁଏ, ଏହି ତାପକୁ ଲବଣ କୁହାଯାଏ। ଯେ ଅମ୍ଳ ଆଉ କ୍ଷାର ଯେତେବେଳେ ମିଶନ୍ତି ସେତେବେଳେ ଯେଉଁଟା ତିଆରି ହୁଏ ସେଇଟା କୁହନ୍ତି ଲବଣ। ଅମ୍ଳ କ୍ଷାରର ମିଶ୍ରଣରେ ଲବଣ ତିଆରି ହୋଇଥାଏ। ହଁ, ତେଣୁ ଅମ୍ଳ ଓ କ୍ଷାରଙ୍କ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ପ୍ରଶମନୀକରଣ କାହାକୁ କୁହାଯାଏ, ଅମ୍ଳ ଓ କ୍ଷାରଙ୍କ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ ବୋଲି କୁହାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ, ଏଥିରେ ସହ ତାପ ମଧ୍ୟ ଉତ୍ପନ୍ନ ହୁଏ। ତାପ ମାନେ ହିଟ୍ ବା ଯେଉଁ କ'ଣ ଗରମ ହୋଇଥାଏ। ହଁ, ଅମ୍ଳଯୁକ୍ତ କ୍ଷାରକ, ଯେତେବେଳେ ଅମ୍ଳ ଆଉ କ୍ଷାରକ ମିଶେ ବାହାରେ କ'ଣ ଲବଣ ଆଉ ଜଳ, ତା ସହିତ ବାହାରେ କ'ଣ ତାପ ବା ଗରମ, ଯେଉଁ ଗରମ ହଟ ଯେଉଁଟା କହୁଛନ୍ତି ହିଟ୍ ବାହାରୁଛି। ହଁ, ଲବଣାମ୍ଳ ଯେଉଁଟା କହୁଛନ୍ତି HCl ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯୁକ୍ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ବା କହୁଛନ୍ତି ଯେଉଁଟା NaOH। ହଁ, ଲବଣାମ୍ଳ ଯୁକ୍ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼, ଲବଣାମ୍ଳଟା ହେଲା ଅମ୍ଳ, ହା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ଟା ହେଲା କ୍ଷାର, ଯେତେବେଳେ ଦୁଇଟାଙ୍କ ମିଶିଲେ ବାହାର କଲେ କ'ଣ, ଖାଇବା ଲୁଣ, ଆମେ ଯେଉଁ ଖାଉଛନ୍ତି ଲୁଣ, ସେ ଲୁଣ ବାହାର କଲେ ଯୁକ୍ତ ଜଳର ଉତ୍ପନ୍ନ ହେଲା, ତା ସହିତ କିଛି ତାପର ମଧ୍ୟ ଉତ୍ପନ୍ନ ହେଲା। ତ ଇଏ ହେଉଛି କ'ଣ ଆମର ପ୍ରଶମନୀକରଣ ପ୍ରକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍। ତାପରେ ଆସିବା ଗୋଟେ ବଦହଜମ, ଯେଉଁଟା କହୁଛନ୍ତି କ'ଣ ଇଣ୍ଡାଇଜେସନ୍ ହେଲା। ଇଣ୍ଡାଇଜେସନ୍ ହେଲା ପରେ ଆମକୁ ପେଟ ଖରାପ ହୁଏ, ଆମେ ଶୋଇପାରନ୍ତିନି, ଗ୍ୟାଷ୍ଟ୍ରିକ୍ ଯେଉଁଟା କହୁଛନ୍ତି ବେଳେବେଳେ। ହଁ, ଆମ ପାକସ୍ଥଳରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ ହୁଏ।
ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ, ଯଦି ପେଟରୁ ଅଧିକ ମାତ୍ରାରେ ଅମ୍ଳ କ୍ଷରିତ ହୁଏ ତାହେଲେ ଖାଦ୍ୟ ବଦହଜମ ହେଉକି ବହୁତ କଷ୍ଟଦାୟକ ବା ତଣ୍ଟି ପଡ଼ିବ, ଛାତି ଜଳିବ, ପେଟ ଖରାପ ହେବ। ହଁ, ସେଥିପାଇଁ ଡକ୍ଟରମାନେ କହନ୍ତି ଆଣ୍ଟାସିଡ଼ ଖାଅ। ଆଣ୍ଟାସିଡ଼ ଖାଆନ୍ତି କାହିଁକି, ଆଣ୍ଟାସିଡ଼ ହେଉଛି କ୍ଷାରକ, ତେଣୁ ସେ କ୍ଷାରକ ଖାଇଲେ ଆମ ପେଟର ସେ ଯେଉଁ ଅମ୍ଳ ଆଉ କ୍ଷାର ଦୁଇଟାଙ୍କ ପ୍ରଶମନୀକରଣ ହୋଇଯିବ, ଯାହାଦ୍ୱାରା ସେ ଆମର ଯେଉଁ ଏସିଡ଼ଟା କମିଯାଏ। ପିମ୍ପୁଡ଼ି କାମୁଡ଼ିଲେ, ପିମ୍ପୁଡ଼ି କିମ୍ବା ମହୁମାଛି କାମୁଡ଼ିଲେ ସେ ଜାଗାରେ କହନ୍ତି ହଳଦୀ ଫଳଦୀ କ'ଣ ଲଗେଇଲେ। ହଁ, କାହିଁକି କହନ୍ତି, ପିମ୍ପୁଡ଼ିଟେ କାମୁଡ଼ିଲେ ଆମ ଚର୍ମରେ ଫର୍ମିକ୍ ଏସିଡ଼ ଭଳିଆ ଅମ୍ଳ ପଦାର୍ଥ ଯାଇକି ଭାରଜୋର କଷ୍ଟ ଦିଏ। ହଁ, ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଲେ, ତା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଯେତେବେଳେ ଘଷିଲେ ସେ ପିମ୍ପୁଡ଼ି କାମୁଡ଼ାଟା ଆମର କମିଯାଏ। ଶିଳ୍ପ ଆବର୍ଜନା ଜଳ ସହ ମିଶିଲେ ଏଥିରେ ତ ଅମ୍ଳ ଜଳକୁ ପ୍ରଦୂଷିତ କରେ। ଶିଳ୍ପ ଆବର୍ଜନା ମାନେ ଯେଉଁ ଇଣ୍ଡଷ୍ଟ୍ରିରୁ ଆମର ସବୁ ବାହାରୁଛି, ବଡ଼ ବଡ଼ କାରଖାନା ସବୁ ଯେଉଁ ବାହାରୁଛି, ଯେଉଁ ଆବର୍ଜନା ସବୁ ସିଏ ଯେତେବେଳେ ଯାଉଛି, ହଁ, ତାଙ୍କର ଯେଉଁ ଅମ୍ଳ ଯାଉଛି ସେ ନଦୀ ପାଣିରେ ମିଶିଲେ ଅଧିକ ଖରାପ ହୋଇଯାଉ, ଯାହାଦ୍ୱାରା କି ମାଛ ଫାଛଗୁଡ଼ା ସବୁ ମରିଯାଆନ୍ତି। ହଁ, ତେଣୁ ସେଥିରେ କ୍ଷାରକ ପ୍ରୟୋଗ କରିକି କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରାଯାଏ। ତେଣୁ ଇଏ ସବୁ ଥିଲା ଆମର ଅମ୍ଳ, କ୍ଷାର, ଲବଣ। ଅମ୍ଳ କ'ଣ ଯେଉଁଟା ଖଟା ଲାଗେ ଆମେ ଜାଣିଲେ, କ୍ଷାର କ'ଣ ଯେଉଁଟା ଖାରିଆ ଲାଗେ ଜାଣିଲେ, ଲବଣ କ'ଣ ଅମ୍ଳ ଆଉ ଜଳ ଯେତେବେଳେ ନ୍ୟୁଟ୍ରାଲାଇଜ୍ ହୁଅନ୍ତି, ଅମ୍ଳ ଆଉ କ୍ଷାର ଯେତେବେଳେ ନ୍ୟୁଟ୍ରାଲାଇଜ୍ ହୁଅନ୍ତି ସେତେବେଳେ ଲବଣ ଆଉ ଜଳ ସହିତ କିଛି ତାପ ନିର୍ଗତ ହୁଏ। ହେଇଗଲା, ଏତିକି ହେଉଛି ଆମର ବିଷୟ। ଏଇ ବିଷୟକୁ ହିଁ ସବୁଠାରୁ ଛୋଟ ବିଷୟ ଆଉ ଭଲ ବିଷୟ ସବୁଠାରୁ। ହଁ, ନେକ୍ସଟ କ୍ଲାସ୍ରେ ପଢ଼ିବା ତନ୍ତୁରୁ ବସ୍ତ୍ର। ହଁ, ବର୍ତ୍ତମାନ